ଜିତିଲେ କରୋନା ଯୁଦ୍ଧ। ବୟସ ବି ତାଙ୍କ ସାମ୍ନାରେ କେବଳ ଏକ ସଂଖ୍ୟା ମାତ୍ର, କାରଣ କରୋନାକୁ ହରାଇଲେ କଟକର 85 ବର୍ଷ ବୟସ୍କ ବୃଦ୍ଧା। ଆକ୍ରାନ୍ତ ହେବାର 10 ଦିନ ପରେ ସୁସ୍ଥ ହେଲେ ମାଣିକ ଭଟ୍ଟ। କରୋନାକୁ ହରାଇବା ପାଇଁ ବୟସ ନୁହେଁ, ଇଚ୍ଛାଶକ୍ତି ଓ ଉପଯୁକ୍ତ ଚିକିତ୍ସା ଦରକାର, ଏକଥାକୁ ପ୍ରମାଣିତ କରିଛନ୍ତି ସେ। ମାଣିକ ଭଟ୍ଟଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ମଧ୍ୟ ଯେତିକି ଖୁସି ସେତିକି ଆଶ୍ଚର୍ଯ୍ୟ ମଧ୍ୟ। ବୟସ ଅଧିକ ହୋଇଥିଲେ ବି ତାଙ୍କର ଏଭଳି ଭାବେ ଶୀଘ୍ର ସୁସ୍ଥ ହେବା ଅନ୍ୟମାନଙ୍କୁ ଆଶା ଦେଖାଇଛି। ତେବେ ଚାଲନ୍ତୁ ତାଙ୍କରି ମୁହଁରେ ଶୁଣିବା ତାଙ୍କରି କଥା। ଆମକୁ ପୁଣି ସରକାରଙ୍କ ତରଫରୁ ପୁଣି ଗାଡ଼ି ପଠାଇ ପୁଣି ନେଲେ ବାରବାଟୀ ଟେଷ୍ଟ କରିବ, ସେଠି ରଖି ଖାଇବା ପିଇବା ସବୁ ବ୍ୟବହାର ଭଲ, ଔଷଧ ମୌଷଧି ସବୁ ଭଲ, କୌଣସି ନାହିଁ ଭୟ। ଜଗନ୍ନାଥଙ୍କ କୃପାରୁ ଆମକୁ ଭଲରେ ଛାଡ଼ିଲେ, ଗାଡ଼ିରେ ନେଲେ, ଗାଡ଼ିରେ ଛାଡ଼ିଲେ। ସେହିପରି ମାଣିକଙ୍କ ଦୁଇ ନାତୁଣୀଙ୍କ ମଧ୍ୟରୁ ବଡ଼ ଭଉଣୀଙ୍କ ରିପୋର୍ଟ ପଜିଟିଭ ଆସିଛି, କିନ୍ତୁ ନିଜ ଜେଜେମାଙ୍କ ସେବା ପାଇଁ ସାନ ନାତୁଣୀ ହସ୍ପିଟାଲରେ ରହିଥିଲେ। କିନ୍ତୁ ବଡ଼ କଥା ହେଉଛି ଜେଜେମାଙ୍କ ପାଖରେ ରହୁଥିବା ନାତୁଣୀଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏହା ପୂର୍ବରୁ ତାଙ୍କ ବାପା ମା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ମୋ ବାପା ମାମାଙ୍କ କରୋନା ପଜିଟିଭ ବାହାରିଥିବାରୁ ସେ ଅଶ୍ୱିନୀ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଗଲେ। ତା ଗୋଟେ ଦିନ ବାଦ ଆମେ ସ୍ୱାବ ଟେଷ୍ଟ ଦେଲୁ, ତାର ରେଜଲ୍ଟ ବାହାରିଲା ପରେ ଆମେ ଜାଣିବାକୁ ପାଇଲୁ କି ମୁଁ ଓ ମୋ ଜେଜେମାଙ୍କର କରୋନା ପଜିଟିଭ ଓ ସାନ ଭଉଣୀର କରୋନା ନେଗେଟିଭ। ସେଠାରେ ଆମେ SMS ପାଳନ କଲୁ ଓ ସେଠାର ଖାଇବା ପିଇବା ଔଷଧପତ୍ର ପରିଷ୍କାର ପରିଚ୍ଛନ୍ନତା ସବୁ ଭଲ ଥିଲା। ଆମେ ସେଥିପାଇଁ କରୋନାକୁ ଜିତିକି ଆସିଲୁ। ଆପଣମାନେ କରୋନାକୁ ଡରନ୍ତୁ ନାହିଁ, କରୋନାକୁ ଡରିଲେ କରୋନା ଅଧିକ ଡରେଇବ। ଆପଣମାନେ ଆତ୍ମବିଶ୍ୱାସ ସହିତ କରୋନା ସହିତ ଲଢ଼େଇ କରନ୍ତୁ, ନିଶ୍ଚିନ୍ତ ଜିତିବେ। ମାଣିକଙ୍କ ଘର ପୁରୀ ବାସିଳି ସାହିରେ, ତେବେ ସେ ବର୍ତ୍ତମାନ କଟକ କନ୍ଦରପୁର ନୂଆ ସାହି ଅଞ୍ଚଳରେ ରହୁଛନ୍ତି। 22 ଜୁଲାଇରେ ମାଣିକ ଓ ତାଙ୍କ ନାତୁଣୀଙ୍କ ସ୍ୱାବ ରିପୋର୍ଟ ପଜିଟିଭ ଆସିଥିଲା। ଚିକିତ୍ସା ପରେ 3 ତାରିଖରେ ସେ କରୋନା ଯୁଦ୍ଧରେ ଜିତି ଯାଇଛନ୍ତି। ଏବେ ସେ ଘରେ 14 ଦିନର କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁଛନ୍ତି। ଯେତେବେଳେ ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ, ସେତେବେଳେ ମାଣିକଙ୍କ କାହାଣୀ ଅନ୍ୟମାନଙ୍କୁ ସାହସ ଦେଇଛି। କେବଳ ମାଣିକ ନୁହନ୍ତି, ଜେଜେମାଙ୍କ ପାଇଁ ନାତୁଣୀଙ୍କ ଭଲ ପାଇବା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଯେତେବେଳେ ଅନେକ ସ୍ଥାନରୁ କରୋନାରୁ ସୁସ୍ଥ ହୋଇ ଆସିବା ପରେ ବି ଅଛୁଆଁ ଭଳି ବ୍ୟବହାର କରାଯାଉଛି, ସେଠି ମାଣିକଙ୍କ କାହାଣୀ ସମାଜର ଆଖି ଖୋଲିଦେବ ନିଶ୍ଚୟ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।